ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମର ଗଣିତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ପର୍ଯ୍ୟନ୍ତ ତୁମେମାନେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଶିଖି ସାରିଛ ଆଉ ଏହାକୁ ମଧ୍ୟ ଗଣିବା ଶିଖି ସାରିଛ। ପିଲାମାନେ, ଆଜିର ପିରିୟଡ଼ରେ ଆମେମାନେ ଛବି ସହିତ ଛବିକୁ ଦେଖିକି ତୁଳନା କରିବା। ତ ପିଲାମାନେ, ଆମେମାନେ ଛବି ଦେଖି ତୁଳନା କରିବା ପୂର୍ବରୁ କିଛି ଗୁଡ଼ିଏ ଉଦାହରଣ ଦେଖାଉଛି, ତୁମେମାନେ ଦେଖିନିଅ। ପିଲାମାନେ, ଏଠାରେ ତୁମେ କ'ଣ ଦେଖୁଛ? ଦୁଇଟି ଖଡ଼ି ଦେଖୁଛ। ଏ ଖଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରୁଛ? କହିପାରିବ? ପାର୍ଥକ୍ୟଟି ହେଉଛି, ଏ ଖଡ଼ିଟି ଏ ଖଡ଼ିଠାରୁ ଟିକିଏ ବଡ଼ ଅଛି। ବୁଝିପାରୁଛ? ଏ ଖଡ଼ିଟି ଏ ଖଡ଼ିଠାରୁ ଟିକିଏ ବଡ଼ ଅଛି। ସେମିତି ହେଲେ ଆଉ ଗୋଟେ ଉଦାହରଣ ନେବା। ଦେଖ, ମୁଁ ଏଠି ଗୋଟେ ବହି ରଖିଛି, ଏଠି ଗୋଟେ ବହି ରଖିଛି। ତ ପିଲାମାନେ, କହିଲେ ଦେଖି, ଏ ଦୁଇଟି ବହି ମଧ୍ୟରେ ତୁମେ ପାର୍ଥକ୍ୟ କ'ଣ ଦେଖୁଛ? ଏ ବହିଟି ଏ ବହିଠାରୁ ଛୋଟ ଅଟେ, ଏ ବହିଟି ଏ ବହିଠାରୁ ବଡ଼ ଅଟେ। ଆଉ ଗୋଟେ କ'ଣ ପାର୍ଥକ୍ୟ ପିଲାମାନେ ଦେଖୁଛ? ନା, ଏ ବହିଟି ପତଳା ଅଟେ, ଏ ବହିଟି ମୋଟା ଅଟେ। ବୁଝିପାରିଲ? ଦୁଇ ଜଣଙ୍କ ଭିତରେ ବା ଦୁଇଟି ଜିନିଷ ଭିତରେ ପାର୍ଥକ୍ୟ କେମିତି ଆମେ ଦେଖିପାରୁଛେ, ଜାଣିଛୁ ଟି? ଏ ବହିଟି ପତଳା ଅଟେ, ଏ ବହିଟି ମୋଟା ଅଟେ। ଏ ବହିଟି ବଡ଼ ଅଟେ, ଏ ବହିଟି ଛୋଟ ଅଟେ। ଚାଲ, ଏବେ ଆମେ ଛବିକୁ ଦେଖିବା। ଏବେ ତ ତୁମେମାନେ ଜିନିଷ ଭିତରେ ପାର୍ଥକ୍ୟ ଜାଣିପାରିଲ। ଏବେ ଚାଲ ଆମେ ଛବିକୁ ଦେଖିବା।